ଏକ ସମୟର କଥା। ଶ୍ରୀମନ୍ଦିର ଆଙ୍ଗଣରେ ସୂର୍ଯ୍ୟର କୋମଳ ଆଲୋକ ପଡୁଥିଲା। ସେଠାରେ ଛୋଟ ଛୋଟ ପାଦ ପଡୁଥିଲା, କଳା ଗୋଲ ମୁହଁ, ମଥାରେ ମୟୂର ପକ୍ଷୀ। ସେ ଥିଲେ ଜଗା। ତାଙ୍କ ପାଖରେ ଧଳା ଦେହ, ଗୋଲେଇ ଗୋଲେଇ ଆଖି, ସ୍ନେହ ଭରା ହସ। ସେ ଥିଲେ ବଳିଆ ଭାଇ। ଆଉ ସେମାନଙ୍କ ସହ ଛୋଟ ଛୋଟ ପାଦରେ ମସ୍ତି କରୁଥିଲେ ହନୁମାନ ଓ ଗଣେଶ। ଜଗା କହିଲେ, "ଆସ, ଆଜି ଆଶ୍ରମକୁ ପଢ଼ିବାକୁ ଯିବା।" ବଳିଆ ଭାଇ ହସି କହିଲେ, "ଆଜି ଗୁରୁଜୀ ଓ କଥା ପଢ଼ାଇବେ।" ସବୁ ଛୋଟ ଛୁଆ ହାତ ଧରି ମାଟି ରାସ୍ତାରେ ଚାଲିଲେ। ହଠାତ୍ ଗଣେଶ ରହିଗଲେ। ଗଣେଶ କହିଲେ, "ପ୍ରଭୁ, ମୋ ଗୋଡ଼ ଭାରି ବଥା ଲାଗିଲାଣି।" ଜଗା ଚିନ୍ତା କଲେ। ବଳିଆ ଭାଇ ତଳକୁ ଦେଖିଲେ। ସେଇ ମୁହୂର୍ତ୍ତରେ ହନୁମାନ ଆଗକୁ ଆସି ନମ୍ରତାରେ କହିଲେ, "ପ୍ରଭୁ, ମୁଁ ଉଡ଼ିବା ଶିଖିଛି। ଆପଣ କହିଲେ ମୁଁ ସବୁଙ୍କୁ ନେଇଯିବି।" ଜଗା ମୃଦୁ ହସି କହିଲେ, "ନା, ଏଥର ନୁହେଁ। ଆଜି ସବୁଏ ଚାଲିକି ଯିବା। କେହି ନିଜ ଶକ୍ତି ବ୍ୟବହାର କରିବ ନାହିଁ।" ବଳିଆ ଭାଇ କହିଲେ, "ଜଗା, ଏହି ଥର ଯିବା, ଆର ଥର ନହେଲେ ଚାଲିକି ଯିବା।" ଜଗା କହିଲେ, "ହଉ, ଠିକ୍ ଅଛି ବଳିଆ ଭାଇ।" ହନୁମାନ ନିଜ ଦୁଇ କାନ୍ଧରେ ଜଗା ଓ ବଳିଆ ଭାଇଙ୍କୁ ବସାଇଲେ। ଆଉ ହନୁମାନଙ୍କ ପିଠି ଉପରେ ଗଣେଶ ବସି ଲଡୁ ଖାଇ ହସୁଥିଲେ। ଗୁରୁଜୀ କହିଲେ, "ପିଲାମାନେ, ଓଁ କାହାକୁ କହେ?" ଜଗା ଚୁପ୍ ଚୁପ୍ ହସିଲେ। ଗଣେଶ ମଥା ହଲାଇଲେ। ହନୁମାନ ଧ୍ୟାନରେ ଶୁଣିଲେ। ସେଦିନ ଗୁରୁମାତା କ୍ଷୀରି, ପିଠା, ପୁରୀ ତିଆରି କରୁଥିଲେ, କାରଣ ସେ ଥିଲା ବିଶେଷ ଦିନ। ପାଠ ସରିଲା ପରେ ସବୁ ଛୋଟ ଦେବତା ହସି ହସି ଖାଇଲେ। ସନ୍ଧ୍ୟାବେଳେ ସବୁଏ ମିଶି ପୁଣି ଶ୍ରୀମନ୍ଦିରକୁ ଫେରିଗଲେ। ନୀରବତାରେ କେବଳ ଏକ କଥା ରହିଗଲା, ଭଗବାନ ହେଲେ ମଧ୍ୟ ସେମାନେ ପିଲା। ସ୍ନେହ, ସରଳତା ଓ ଶିକ୍ଷାରେ ବର।